କୋଉଥିପାଇଁ ପ୍ରସିଦ୍ଧ? ମୁଁ ଭାଇ ଜାଣିଛି, କିନ୍ତୁ ଟିକେ ମାନେ ମୁଁ କହିଦେଲେ ବହି ସେଇଠି ଶେଷ ହେଇଯିବ। ନାଇଁ, ଆମର ବହି ଶେଷ ହବା ଦରକାର ନାହିଁ, କିନ୍ତୁ ବହି ଆରମ୍ଭ ହୁଏ ଏଇଠୁ। ହଁ। ଭାଇ ରଘୁଆ। ଭାଇ। ତୁ ତ ଚାରିଆଡେ ବୁଲୁଛୁ। ବୁଲୁଛି। ଏଇଠି କଣ ଲେଖା ହେଇଛି? ଏଠି ଲେଖା ହେଇଛି, କନ୍ଧମାଳ ଜିଲ୍ଲା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କନ୍ଧମାଳ ଜିଲ୍ଲା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ତାହେଲେ ଆମେ ଆସି ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ପହଞ୍ଚି ଯାଇଛୁ। ତ ଆଜିର ପ୍ରଶ୍ନ ତୁମ ପାଇଁ, ଯଦି ନ କହିପାରିବ ଡେରି କରିବନି, ଭାଇମାନଙ୍କୁ କହିବ, ସେମାନେ ତାର କହିବେ। ଉତ୍ତର ଦେବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଠିକ ଅଛି। କନ୍ଧମାଳ ଜିଲ୍ଲା ଓଡ଼ିଶାରେ କଣ ପାଇଁ ପ୍ରସିଦ୍ଧ? ଯେମିତି କଟକର ତାରକସି, ବୁଝିହେଉଛି, ଯେମିତି ସବୁ ଅଛି, ଯେମିତି କେନ୍ଦ୍ରାପଡ଼ାର ରସାବଳୀ, ସେମିତି କନ୍ଧମାଳ ଜିଲ୍ଲା କୋଉଥିପାଇଁ ପ୍ରସିଦ୍ଧ? ମୁଁ ଭାଇ ଜାଣିଛି, କିନ୍ତୁ ଟିକେ ମାନେ ମୁଁ କହିଦେଲେ ବହି ସେଇଠି ଶେଷ ହେଇଯିବ। ନାଇଁ, ଆମର ବହି ଶେଷ ହବା ଦରକାର ନାହିଁ, କିନ୍ତୁ ବହି ଆରମ୍ଭ ହୁଏ ଏଇଠୁ। ହଁ, ଭାଇମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ ଯେ କନ୍ଧମାଳ କଣ ପାଇଁ ପ୍ରସିଦ୍ଧ ଆପଣମାନେ କୁହନ୍ତୁ, କମେଣ୍ଟରେ ନିଶ୍ଚୟ ଲେଖିବେ। ରହିଲି। ରହିଲି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।